ରାଜୁ ଆଜି ଆଜି ମୁଁ ଗୋଟେ କଥା କହିବି ତୁମ କଥା ରଖିବ ପୁଅ ଭାଉଜ ଆରେ ତମ କଥାରେ ମୁଁ କଣ କେବେ ଅବାଧ୍ୟ ହେଇଛି ତମର ସବୁ କଥା ମୁଁ ରଖିବି ଭାଉଜ ଆଜି ଠାରୁ ତୁ ଏ ଘର ଛାଡ଼ି ଚାଲି ଯା ଏ ଭାଉଜ ତମେ ସେମିତି କୁହନି ତମ ସ୍ନେହ ମମତାର ପଣତ କାନିକୁ ଛାଡ଼ି ମୁଁ କୁଆଡ଼େ ଯିବି କଣ ଖାଇବି କୋଉଠି ରହିବି ଆଉ କିଏ ମୋ କଥା ବୁଝିବ ସେ କଥା ମୁଁ ଜାଣିନି କିନ୍ତୁ ମୁଁ କହୁଛି ତୁ ଏ ଘର ଛାଡ଼ି ଚାଲି ଯା ଚାଲି ଯା ତୁ ନାଇଁ ଭାଉଜ ନାଇଁ ତମେ କହିଦେଲ ବୋଲି ମୁଁ ଚାଲିଯିବି ଆରେ ତମେ ପରା ହଉଛ ମୋ ମା ଆରେ ମା କଣ ତା ଚୋରୁଆ ପୁଅଟାକୁ ଘରୁ ବାହାର କରିଦେଇପାରେ ବାହାର କରିଦେଇପାରେ ମୁଁ କହୁଛି ତୁ ଏ ଘର ଛାଡ଼ି ଚାଲି ଯା ନାଇଁ ଭାଉଜ ନାଇଁ ତମେ କହିଦବ ଆଉ ମୁଁ ଚାଲିଯିବି ଏଇଟା କେବେ ହେଇପାରିବନି ଭାଉଜ ମୁଁ ଏବେ ଘର ଛାଡ଼ି କୁଆଡ଼େ ଯିବିନି କଣ କହିଲୁ ସେ ଘର ଛାଡ଼ି କୁଆଡ଼େ ଯିବୁନି ତୁ ଏଇଠାରେ ରହି ଏ ଗାଁରେ ଉଠୁଥିବା ମିଛ ଗୁଜବକୁ ସତରେ ପରିଣତ କରିବାକୁ ଚାହୁଁଛୁ ତାହେଲେ ଠିକ ଅଛି ତୁ ଏ ଘରେ ରହ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ ଆରେ ତମେ ମୋର ଏ ଘରର ଲକ୍ଷ୍ମୀ ଲକ୍ଷ୍ମୀ ଯଦି ଘର ଛାଡ଼ି ଚାଲିଯିବେ ତାହେଲେ ଏ ଘରଟା ଶ୍ରୀହୀନ ହେଇଯିବ ଭାଉଜ ତମେ ଏ ଘରେ ରୁହ ଭାଉଜ ବରଂ ଭଲ ମୁଁ ଏ ଘର ଛାଡ଼ି ଚାଲିଯିବି ଚାଲି ଯା ଆଜିଠାରୁ ଏ ଘରକୁ ତୁ କେବେ ଆସିବାକୁ ଚେଷ୍ଟା କରିବୁନି ତତେ ତ ବଡ଼ ଏ ଭାଉଜ ତମେ ରଣପୁରୀ ଦେଇ ମୋ ସାମ୍ନାରେ ଲକ୍ଷ୍ମଣ ରେଖା ଟାଣିଦେଲ ଆଜିଠୁ ମୁଁ ଏ ଘରକୁ ଆଉ କେବେ ଆସିବିନି ଆଜିଠାରୁ ଏ ଘରର ମା ଲକ୍ଷ୍ମୀଙ୍କର ହାତ ରନ୍ଧା ଅବଢ଼ା ମୋ ପାଇଁ ସପନ ହେଇଗଲା